ଆସନ୍ତାକାଲି ଦିନ ଦୁଇଟା ତୋ ଭିତରେ ମୁଁ ଅଛି ରେ ମୋ ଭିତରେ ତୁ। ନଈ ଭିତରେ ଘର କରି କୁମ୍ଭୀର ସାଙ୍ଗରେ ଖେଳ ଖେଳିବାଟା ଆଦୌ ଭଲ କଥା ନୁହଁ। ଖାଲି ମୋତେ ବଂଶୀ ବଜେଇ ଆସେନି, ଚକ୍ର ବି ଚଲେଇ ଆସେ। ସୁପର ହିଟ୍ ଫିଲ୍ମ ସନ୍ଧ୍ୟା 6ଟାରେ ଜାଦୁଘର ମାରା। ମତେ ଲାଗୁଛି ତୁ ମତେ ଭଲ ପାଉଛୁ। ତତେ ଚାଲିରେ ତମ ଲୋଟସ ଫୁଟେ ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ତୁ ମତେ ଭଲ ପାଉନୁ ତ? ଦେଖେ ଆଜି ଘରକୁ ଯାଉଛୁ, ଖାଇଲା ବେଳେ ଦେଖୁ ମୋ କଥା ତୋର ମନେ ପଡିବ। ଚାନ୍ସ ହିଁ ନାହିଁ। ଆରେ ୱାନ୍ ସାଇଡେଡ୍ ଲଭ୍ କୁ ମୋର ଆମର ଆମର ୱାନ୍ ସାଇଡେଡ୍ ଲଭ୍ କୁ ମୋର କରିବ ନାହିଁ ହାରାସ। ତୁ ମତେ ଭଲ ପାଉନୁ ତ? ଦେଖେ ଆଜି ଘରକୁ ଯାଉଛୁ, ଖାଇଲା ବେଳେ ଦେଖୁ ମୋ କଥା ତୋର ମନେ ପଡିବ। ହ୍ୟାଲୋ ମିସ୍ ରସବତୀ ବିଳାସ, ତମେ ବଡ଼ ଲୋକର ବେଟି ଆମେ ମିଡିଲ କ୍ଲାସ। ସୁପର ହିଟ୍ ଫିଲ୍ମ ମିଷ୍ଟର କହ୍ନୈୟା ଆସନ୍ତା କାଲି 2-2 ନୂଆ ସିନେମା କେବଳ ସିଦ୍ଧାର୍ଥ ଟିଭିରେ। ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ DTH ଚ୍ୟାନେଲ ନମ୍ବର 600, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ। ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।